ଆଜିର ସକାଳରେ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଲା। ମହିଳାମାନଙ୍କ ପାଇଁ ସରକାର ଆଣିଲେ ନୂଆ ଯୋଜନା, ଯେଉଁଥିରେ ପ୍ରତି ମାସରେ ମିଳିବ 2500 ଟଙ୍କା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ। ତେବେ ଏହି ଯୋଜନାରେ କେବଳ ମହିଳାମାନେ ଆବେଦନ କରିପାରିବେ। ଆର୍ଥିକ ପଛୁଆ ବର୍ଗର ମହିଳାମାନେ ଏଥିପାଇଁ ଯୋଗ୍ୟ। ତ ସବୁଠୁ ବଡ଼ କଥା ହେଉଛି ଯେ 20ରୁ 39 ବର୍ଷର ମହିଳାମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଏହି ଯୋଜନା ଅନ୍ତର୍ଗତ ମାସିକ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଡିବିଟି ଜରିଆରେ ମହିଳାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଯିବ। ଏନେଇ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ଼ରେ ମହିଳାମାନେ ଆବେଦନ କରିପାରିବେ। ତେବେ ଏହି ଯୋଜନାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ଏହି ଯୋଜନାରେ ମାସିକ 2500 ଟଙ୍କା ପାଇବାକୁ ହେଲେ ଆପଣମାନେ ଅନଲାଇନରେ ଆବେଦନ କରିବେ କିମ୍ବା ଅଫଲାଇନରେ ଆବେଦନ କରିବେ। ଅନଲାଇନରେ ଆବେଦନ ପାଇଁ ଏହି ମହିଳା ସମୃଦ୍ଧି ଯୋଜନାର ଅଫିସିଆଲ ସାଇଟ୍କୁ ଯାଇ ସେଠାରେ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରିବେ। ବ୍ୟାଙ୍କ ଡିଟେଲ୍ସ ସାଙ୍ଗକୁ resident proof, passport size photo, income certificate, ଆଧାର କାର୍ଡ଼ କପି ଭଳି ଡକୁମେଣ୍ଟର ଆବଶ୍ୟକ। ତେବେ ମହିଳାଙ୍କୁ ସଶକ୍ତ କରିବା ଏବଂ ଆତ୍ମନିର୍ଭରଶୀଳ କରିବାକୁ ସରକାର ଏହି ନୂଆ ଯୋଜନା ଆଣିଛନ୍ତି ଆଉ ଯାହାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ଏବଂ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ, ଯାହାକି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଥିବା ମହିଳାମାନେ ମଧ୍ୟ ଏହି ଟଙ୍କାକୁ ସେମାନଙ୍କ ପଢ଼ାରେ ବିନିଯୋଗ କରିପାରିବେ। ଏହାଦ୍ୱାରା ସେମାନେ ଆଗାମୀ ଦିନରେ ସ୍ୱାବଲମ୍ବୀ ହୋଇପାରିବେ। ସରକାର ମହିଳାମାନଙ୍କ ପାଇଁ ଏହି ନୂଆ ଯୋଜନା ଆଣିଛନ୍ତି, ଯେଉଁଥିରେ ମହିଳାଙ୍କୁ ପ୍ରତି ମାସରେ ମିଳିବ 2500 ଟଙ୍କା। ଏହା ସାହାଯ୍ୟରେ ସେମାନେ ଘରେ ବସି ଟଙ୍କା ରୋଜଗାର କରିବା ସହ ନିଜର ଲଘୁ ବ୍ୟବସାୟ ଆରମ୍ଭ କରିପାରିବେ। ତେବେ ଏହି ଯୋଜନାଟିର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। 20ରୁ 39 ବର୍ଷର ମହିଳାମାନେ ଏହି ମହିଳା ସମୃଦ୍ଧି ଯୋଜନା ପାଇଁ ଆବେଦନ କରିପାରିବେ। ଆବେଦନକାରୀ ଭାରତୀୟ ନାଗରିକ ହୋଇଥିବା ଜରୁରୀ। ଏହି ଯୋଜନା ଅନ୍ତର୍ଗତ ମାସକୁ ଯୋଗ୍ୟ ମହିଳାଙ୍କୁ 2500 ଟଙ୍କା ସରକାରଙ୍କ ତରଫରୁ ପ୍ରଦାନ କରାଯିବ।